ବସ୍ତା ବସ୍ତା ହୋଇ ଜମା ହୋଇଛି ଗହମ ଆଉ ବାଦାମ। ଓଜନ କରି ଭାଜିବା ପାଇଁ ଆଣୁଛନ୍ତି ନିୟୋଜିତ କର୍ମଚାରୀ। ତିଆରି ହୋଇଛି ସ୍ୱତନ୍ତ୍ର ଚୁଲା। ଭଜାଯିବା ପରେ ଏଠାରେ ଥିବା କଳରେ ପେଶା ହେଉଛି ଆଉ ପେଶା ହୋଇଥିବା ଛତୁଆକୁ ପ୍ଲାଷ୍ଟିକ ମୁଣା ଓ ପରେ ବସ୍ତାରେ ପ୍ୟାକ୍ କରି ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଉଛି। କେନ୍ଦୁଝର ଜିଲ୍ଲା ଗଡ଼ବାନ୍ଧ ଗୋଡ଼ାରେ ଥିବା ଝାଡ଼େଶ୍ୱରୀ ମିଶନ ଶକ୍ତି ଫେଡେରେସନର ଏହି ଛତୁଆ କେନ୍ଦ୍ର ଏବେ ଏଭଳି ଉତ୍ପାଦନ ସହିତ 15 ଜଣ ମହିଳାଙ୍କ ଜୀବିକାକୁ ସହାୟତା କରିଛି। ବିଗତ 10 ବର୍ଷ ଧରି ଚାଲିଥିବା ଏହି କେନ୍ଦ୍ରରୁ 18 ପଞ୍ଚାୟତକୁ ଛତୁଆ ଲଡ଼ୁ ହାଲୁଆ ତିଆରି ହୋଇ ଯାଉଥିବା କହିଛନ୍ତି ପରିଚାଳିକା କଳ୍ପନା ବିଶ୍ୱାଳ। ଛତୁଆ ତିଆରି କେନ୍ଦ୍ରର ଏହି ଯାତ୍ରା ଏତେ ସହଜ ନଥିବା କହିଛନ୍ତି କଳ୍ପନା। ମୁଁ ଜଣେ ଗୃହିଣୀ, ଘର କୋଣରେ ଥିଲି, କିଛି ଜାଣିନଥିଲି। ଅଭାବ ଅନଟନରେ ମୁଁ ଦିନ କଟୁଥିଲା। 2004 ଯେତେବେଳେ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କଲି, ସେଥିରେ ସମ୍ପାଦିକା ରୂପେ ମୁଁ କାର୍ଯ୍ୟ କରିଆସୁଥିଲି। 2008 ବ୍ଲକ ମହାସଂଘ ରୂପେ ସମ୍ପାଦିକା ଭାବେ ମୁଁ ନିଯୁକ୍ତି ପାଇଲି। ସେତେବେଳେ ସିଡିପିଓଙ୍କ ଜରିଆରେ 2011 ଛତୁଆ ଆରମ୍ଭ କଲି। ସେଥିରେ ମଧ୍ୟ ମୋ ପରିବାର ପ୍ରତିପୋଷଣ କଲି, ଯାହାଫଳରେ ମୁଁ ନିଜେ ସ୍ୱାବଲମ୍ବୀ ହୋଇଛି। 15 ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛି। 18 ପଞ୍ଚାୟତର 161 ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଯୋଗାଇ ଦିଆଯାଉଛି। ସେଥିରେ ମଧ୍ୟ ଛତୁଆ, ହାଲୁଆ, ଲଡ଼ୁ, ମାଣ୍ଡିଆ ଏମିତି ସବୁ ଦିଆଯାଉଛି। କାହିଁକିନା ସେଥିରେ ମହିଳାମାନଙ୍କର ତ ପୁରୁଷର ଆବଶ୍ୟକତା ନିହାତି ରହିବ। ଆମେ ବେକାର ଥିଲୁ, ଯେକୌଣସି ସେଠି ବୁକ୍ କିପରି ହିସାବରେ ଖାତାପତ୍ର କରିବା, ଭଲ ମାନେ ଗାଡ଼ିରେ ଡେଲିଭରି ବାଣ୍ଟିବା ଇତ୍ୟାଦିରେ ସାହାଯ୍ୟ କରି ତାକୁ ଆଜି ସେ ନିଜେ ପ୍ରତିପୋଷଣ ହେବା ସହିତ ଆଜି ଆମ ପରିବାର ହସ୍ପିସରେ ଚାଲିଛି। ଏହା ସହିତ 15 ପରିବାର ଯେତେବେଳେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେତିକି ଆମକୁ ବହୁତ ଖୁସି ଲାଗୁଛି। ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନାରୁ ଛତୁଆ ଉଦ୍ୟୋଗର ଏହି ବ୍ୟବସାୟିକ ଯାତ୍ରା କଳ୍ପନାକୁ ବେଶ ସଶକ୍ତ କରିଛି। ନିଜ ସ୍ୱାମୀଙ୍କ ସହିତ ମିଶି ସେ ପ୍ରତ୍ୟେକଟି କାମକୁ ତଦାରଖ ଓ ସଫଳ କରାଇ ଗାଁ ମହିଳାଙ୍କୁ ଜୀବିକା ଦେଇଥିବା କହିଛନ୍ତି ଗଡ଼ବାନ୍ଧଗଡ଼ା ଗାଁର ଜଣେ ବାସିନ୍ଦା। କଳ୍ପନା ଅପାଙ୍କ ଯୋଗୁଁ କାମ ପାଇଛୁ ଓ ସଂସାର ସୁଖରେ ଚାଲିଥିବା କହିଛନ୍ତି ଜଣେ ମହିଳା କର୍ମଚାରୀ। ଆମର ଯେଉଁ କଳ୍ପନା ଅପା ଯେଉଁ ଆଗରୁ ଚଳିବା କିଛି ବେଶୀ ତାଙ୍କର ଇଏ ନଥିଲା, ନିଜ ସ୍ୱୟଂସହାୟକ ଗୋଷ୍ଠୀ କରି ଛତୁଆ ଗୋଦାମଟି କଲାପରେ 15-20 ଜଣ ସ୍ତ୍ରୀ ଲୋକ ଘର କୋଣରେ ବସିକି ଯେଉଁ ସ୍ୱାମୀ ଉପରେ ଯେଉଁ ଚଳୁଥିଲେ ସେ ନିଜେ ଆସି କାମଧନ୍ଦା କରି ଚଳୁଛନ୍ତି। କଲାପରେ ସେ ବି କାମ ଯୋଗାଉଛନ୍ତି, ନିଜେ ବି ଖଟୁଛନ୍ତି, ତାଙ୍କ ସାଙ୍ଗରେ ସ୍ତ୍ରୀ ଲୋକ କରୁଛନ୍ତି। ଆଗରେ କ'ଣ ଘରେ ବସି ବସି ଦିନ ଯାଉଥିଲା, ଏଇନା କଳ୍ପନା ବିଶାଳ ଯେମିତି କାମଟା ଆଣିଲେ ଆମେ କରିକି ଏଇନା ଛୁଆପିଲା ଭଲ ଖୁସିରେ ଆମେ ରଖିଛୁ, ଆମେ ଚଳଉଛୁ। ଛତୁଆ ଉତ୍ପାଦନ ଜରିଆରେ ନିଜେ ଓ ଅନ୍ୟ 15 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିବା କଳ୍ପନାଙ୍କ ଏହି କାହାଣୀ ସ୍ଥାନୀୟ ଅଞ୍ଚଳରେ ମହିଳା ସଶକ୍ତିକରଣ ଦିଗରେ ଏକ ଉଦାହରଣ ସୃଷ୍ଟି କରିଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।